କଳା ଶିଖାଇଛି ଚାନ୍ଦୁଆ। ପରିବାର ପ୍ରତିପୋଷଣର ମାଧ୍ୟମ ପାଲଟିଛି ଚାନ୍ଦୁଆ। ମହିଳାଙ୍କୁ ରୋଜଗାରକ୍ଷମ କରାଇଛି ଚାନ୍ଦୁଆ ହସ୍ତକଳା। କିଏ ଛୁଞ୍ଚି ସୂତା ଧରି ଚାନ୍ଦୁଆରେ ଚିତ୍ର ଆଙ୍କୁଛି ତ ପୁଣି କିଏ ମେସିନ୍ ସାହାଯ୍ୟରେ ଚାନ୍ଦୁଆ ପ୍ରସ୍ତୁତ କରୁଛି। ମହିଳାଙ୍କ ନିଖୁଣ କଳାକୃତିରେ ଶୋଭା ପାଉଛି ସୁନ୍ଦର ସୁନ୍ଦର କଳାକୃତି। ନିଜେ ରୋଜଗାର କରିବା ସହିତ 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଚାନ୍ଦୁଆ କାମ ବିଷୟରେ ପ୍ରଶିକ୍ଷଣ ଦେଉଛନ୍ତି ଖୋର୍ଦ୍ଧା ଜିଲ୍ଲା କୋଦୁଅ ବେରେଣୀ ଗାଁର ବାସନ୍ତୀ ମୁଦୁଲି। ମହିଳାମାନେ ଘର କାମ ସାରି ବାସନ୍ତୀଙ୍କ ଘରେ ଚାନ୍ଦୁଆ କାମ କରୁଛନ୍ତି। ଏହାଦ୍ୱାରା ଘରର ଅଧା ଖର୍ଚ୍ଚ ବହନ କରିପାରୁଛନ୍ତି ମହିଳା। ମାତ୍ର 500 ଟଙ୍କାରୁ ଏହି କାମ ଆରମ୍ଭ କରିଥିଲେ ବାସନ୍ତୀ। ଦୀର୍ଘ 28 ବର୍ଷ ହେଲା ଏହି କାମ କରି ସେ ଲକ୍ଷାଧିକ ଟଙ୍କା ରୋଜଗାର କରିଛନ୍ତି। ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି। ଏଥିପାଇଁ ଅନେକ ସ୍ଥାନରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏବେ ଅନ୍ୟ ମହିଳାମାନଙ୍କୁ ତାଲିମ ଦେବା ସହ ରୋଜଗାରର କଳା ଶିଖାଉଛନ୍ତି। ମୁଁ ଫାଷ୍ଟ ଯେଉଁ ସୁନା ଶଙ୍ଖା 2ଟା ଲଗେଇଥିଲି, ସେଇ 2ଟା ଦେଲି ଶାଶୁଙ୍କୁ। ମୁଁ କହିଲି, ନେଇକି ଯାଅ, 500 ଟଙ୍କା କେଉଁଠୁ ଆଣ। ସେ 500 ଟଙ୍କା ଆଣିକି ଦେଇଦେଲେ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ସେ 500 ଟଙ୍କା ନେଇକି ପଳେଇଲି, କନା ଆଣିଲି। କନା ଆଣିଲା ପରେ କାଟିକି ତାକୁ ତିଆରି କଲି। ଗାଁର ସମସ୍ତଙ୍କୁ ଡାକିଲି, ଆସ, ଅଗଣାରେ ପାଲ ପକେଇଦେବି, ସମସ୍ତେ ବସିବେ, ଶିଖେଇବି, ସମସ୍ତେ ଶିଖିବେ। ଏମିତି ସବୁବେଳେ ଆସିବେ ଘରକୁ। ସମସ୍ତଙ୍କୁ ଶିଖଉଛି, ବୁଲିକି ବି ଟ୍ରେନିଂ ପଡ଼ୁଛି। ଏବେ ଚାରିଆଡ଼େ ବୁଲିକି ବି ଶିଖଉଛି। ଖୁସି ତ ଲାଗୁଛି। ତାପରେ ଭଗବାନ ମୋତେ ତ ସେ କଳାଟା ଦେଇଛନ୍ତି। ପିପିଲି ଅଞ୍ଚଳର ଝିଅ ଓ କୋଦୁଆ ବେରେଣୀ ଅଞ୍ଚଳର ବୋହୂ ହେଉଛନ୍ତି ବାସନ୍ତୀ। ପରିବାରର ଆର୍ଥିକ ଅନଟନ ତାଙ୍କୁ ଚାନ୍ଦୁଆ କଳା ଦିଗକୁ ମନୋନିବେଶ ପାଇଁ ପଥ ଦେଖାଇଥିଲା। ଦୁଇ ପଇସା ରୋଜଗାର ନିମନ୍ତେ ନିଜ ଅଞ୍ଚଳର ବୃତ୍ତିକୁ ଆପଣେଇଥିଲେ ବାସନ୍ତୀ। ପ୍ରଥମେ ନିଜର ଦୁଇପଟ ସୁନା ଶଙ୍ଖାକୁ ବିକ୍ରି କରି ଚାନ୍ଦୁଆ କପଡ଼ା କିଣି ଏହି କାମ ଆରମ୍ଭ କରିଥିଲେ। ପରେ ଅଧିକ ପରିମାଣର କପଡ଼ା କିଣି ସେଥିରୁ ପର୍ସ, ଚାନ୍ଦୁଆ, ଦୋଳମଣ୍ଡଳୀ, ଛତ୍ରୀ, ଆଲଟ, ବିଞ୍ଚଣା, ଚାନ୍ଦୁଆ ବ୍ୟାଗ୍, ୱାଲ୍ ହ୍ୟାଙ୍ଗିଂ ସହିତ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ଫଟୋଚିତ୍ର ଅତି ସୁନ୍ଦର ଭାବେ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ପ୍ରକାର ଚାନ୍ଦୁଆ, ବଡ଼ ବ୍ୟାଗ, ଛୋଟ ବ୍ୟାଗ, ସବୁ ପ୍ରକାର ବ୍ୟାଗ ତାଙ୍କଠୁ ଆମେ ଶିଖୁଛୁ ଆଉ କରୁଛୁ ମଧ୍ୟ। ଘର କାମ ସାରିକି ଏଠି ବି ଆସିକି କାମ କରିପାରୁଛୁ, କିଛି ପଇସା ବି ପାଉଛୁ ଆଉ ଭଲରେ ବି କାମ ଶିଖିପାରୁଛୁ, କିଛି ଅସୁବିଧା ନାହିଁ। ଗୁଡ଼ାଏ ଦିନ ହେଲା ଏ କାମ କରାହେଲା, 10-15 ବର୍ଷ ହେବ। ମୁଁ ଆସିବାର 15-20 ବର୍ଷ ହେବ କାମ, ଏଇ କାମ କରିଲାଣି। କ'ଣ କ'ଣ ସବୁ କାମ କରୁଥିଲେ? ଚାନ୍ଦୁଆ, ବ୍ୟାଗ, ସପିଂ ବ୍ୟାଗ, ଭ୍ୟାନିଟି ପର୍ସ, ଏଇସବୁ କାମ କରାହେଉଛି। ଆମେ 10-15 ଜଣ, 20 ଜଣ ପିଲା ମେଳ ହେଇକି କରୁଛୁ। ଆଉ ପର୍ସ, ଭ୍ୟାନିଟି ଆଉ ବଡ଼ ବଡ଼ ଚାନ୍ଦୁଆ କାମ କଲୁ। ବହୁତ ଦିନ ହେଲା କଲୁ କାମ। ଆଉ ପଇସା ଯାହା ମିଳୁଛି, ଆମ କାମ ଦାମ ସାରିକି ଯାହା କାମ କରୁଛୁ। ଆଉ ମନ୍ଦିର ହେଉ ଅବା ଘର, ଦୋଳମଣ୍ଡପ ହେଉ ଅବା ବିମାନ, ସାଜସଜା ପାଇଁ ଲୋକେ ଚାନ୍ଦୁଆ ବ୍ୟବହାର କରନ୍ତି। ଆଉ ଓଡ଼ିଶାର ହସ୍ତକଳାରେ ଚାନ୍ଦୁଆର ଏକ ସ୍ୱତନ୍ତ୍ର ପରିଚୟ ଥିବାବେଳେ ଏହାକୁ ବଜାୟ ରଖିଛନ୍ତି କୋଦୁଅବେରେଣୀ ଗାଁର ମହିଳା। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.